ହାଇ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ଚ୍ୟାନେଲ୍ ଏସ୍ ବି ଏମ୍ କୋଚିଂ ସେଣ୍ଟର ଫ୍ରେଣ୍ଡସ୍ ଆପଣମାନଙ୍କର ମେଟ୍ରିକ୍ ଏକ୍ଜାମ ଆଉ କମ୍ ଦିନ ରହିଲା ଏ କମ୍ ଦିନ ଭିତରେ ଆପଣମାନଙ୍କର ପାଠପଢ଼ା ଅଧିକରୁ ଅଧିକ କରନ୍ତୁ ଏବଂ ପାଠପଢ଼ା ସହିତ ଆପଣମାନଙ୍କ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ନିୟମିତ ଭାବେ ପ୍ରାକ୍ଟିସ୍ କରନ୍ତୁ ମୁଁ ଆପଣମାନଙ୍କ ପାଇଁ ଡେଲି ନ୍ୟୁଜ୍ ପେପରରୁ ବିଭିନ୍ନ ପ୍ରକାର ଖବରକାଗଜରୁ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ନେଇଆସୁଛି ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ ଏବଂ ନିଜ ନିଜ ମାର୍କ ମଧ୍ୟ ଚେକ୍ କରନ୍ତୁ ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ପ୍ରଶ୍ନ କେଉଁଭଳି ଆସିବ କେମିତିକା ପ୍ରଶ୍ନ ଆସୁଛି ତାକୁ ଦେଖି ଆପଣମାନେ ପ୍ରିପାରେସନ୍ କରିବେ ତ ଚାଲନ୍ତୁ ନିଜ ନିଜ ମାର୍କ ଚେକ୍ କରିବା କେମିତି ସାଙ୍ଗମାନେ ଆଜି ଆପଣମାନଙ୍କର ମାଟ୍ରିକ୍ ମନ୍ତ୍ର ଆସିଯାଇଛି ଆପଣମାନଙ୍କର ଡେଲି ନ୍ୟୁଜ୍ ପେପର୍ ପ୍ରମେୟରେ ତ ଆଜିର ସବଜେକ୍ଟ ହେଉଛି ଇତିହାସ ରାଜନୀତି ବିଜ୍ଞାନ তা সৈতে ভূগোল অৰ্থনীতি সেই মানে আজি অবজেক্ট কোচ্চ সৈতে সবজেক্ট কোৱশ্চিন আলোচনা কৰিব তালু ডেৰি নকৰি ভিডিঅ'টি ষ্টাৰ্ট কৰিব ভিডিঅ'টি ষ্টাৰ্ট কৰিব আগৰ মই আপোনাক কৈৰখু যে যদি আপোনাৰ আম চেনেল নেখুন ত' আম চেনে সবসক্ৰাইব কৰি বেল আইকন দেই অল নোটিফিকেচন কোনো ক্লিক কৰি দিয়ন্তু যা ফলৰে কি মই যেতিয়া কোনো আপোন মানৰ এগাম ৰিলেটেড ভিডিঅ' କିମ୍ବା ସବଜେକ୍ଟ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼୍ କରିବେ ତାହେଲେ ସର୍ବପ୍ରଥମେ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ସାଙ୍ଗମାନେ ଆପଣମାନେ ନିଜର ମାର୍କ ଚେକ୍ କରନ୍ତୁ କେମିତି ନା ମୁଁ ପ୍ରଶ୍ନକୁ ପଢ଼ିବି ଏ ବିଭିନ୍ନ ପ୍ରକାର ଯେତିକି ପ୍ରଶ୍ନ ଅଛି ଏ ସମସ୍ତ ପ୍ରଶ୍ନକୁ ପଢ଼ିବି ଏହାର ଅପସନ୍ ଗୁଡ଼ିକ ମଧ୍ୟ କହିବି ଏବଂ ଅପସନ୍ ପରେ ସଠିକ ଉତ୍ତର ଗୁଡ଼ିକୁ ମଧ୍ୟ ମୁଁ କହିବି ମୋ ଉତ୍ତର କହିବା ପୂର୍ବରୁ ଆପଣମାନେ ପାଖରେ ଗୋଟିଏ ଖାତା ପେନ୍ ଧରି ଯେଉଁ ଉତ୍ତର ଗୁଡ଼ିକ ଠିକ୍ ବୋଲି ଭାବୁଛନ୍ତି ସେ ଉତ୍ତରକୁ ସଠିକ ଭାବରେ ଠିକ୍ ଦିନ ମାରି ଦିଅନ୍ତୁ ଯାହାଫଳରେ ମୁଁ ସମସ୍ତ ପ୍ରଶ୍ନକୁ ଆଲୋଚନା କରିସାରିଲା ପରେ ଆପଣମାନଙ୍କର ଦେଖିବେ ମାର୍କ କେତେଟା ଠିକ୍ ଅଛି ଏବଂ କେତେଟା ଭୁଲ ଅଛି ଯେତେଟା ଠିକ୍ ଥିବ ଆପଣମାନଙ୍କର ସେତିକି ସ୍କୋର୍ ରହିଲା ତ ଚାଲନ୍ତୁ ଆପଣମାନେ ମଧ୍ୟ ରେଡ଼ି ହୋଇଯାଆନ୍ତୁ ଏକ ନମ୍ବର ପ୍ରଶ୍ନ ହେଲା ସ୍ୱତନ୍ତ୍ର ଓଡ଼ିଶା ଗଠନ ସତ୍ତ୍ୱେ କେଉଁ କାରଣ ଯୋଗୁଁ ଓଡ଼ିଶାରେ ଭିତ୍ତିଭୂମିର ବିକାଶ ପାଇଁ ବିଶେଷ କିଛି କାର୍ଯ୍ୟ କରାଯାଇପାରିନଥିଲା ଏହାର ଅପସନ୍ ଏ କହିଛି ପୁଞ୍ଜିର ଅଭାବ ଅପସନ୍ ବି କହିଛି ସମ୍ବଳର ଅଭାବ ଅପସନ୍ ସି କହୁଛି ଭାରତ ସ୍ୱାଧୀନ ହେଇନଥିଲା ଅପସନ୍ ଡି ବୈଷୟିକ ବିଜ୍ଞାନର ଅଭାବ ସେ ସ୍ୱତନ୍ତ୍ର ଓଡ଼ିଶା ଗଠନ ସତ୍ତ୍ୱେ ସାଙ୍ଗମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିନ ହୋଇଥିଲା ନା କେବେ ଉଣେଇଶହ ଛତିଶ ମସିହା ଏପ୍ରିଲ ଏକ ତାରିଖରେ ହେଇଥିଲା ତ ଉଣେଇଶହ ଛତିଶ ମସିହା ଏପ୍ରିଲ ଏକ ତାରିଖରେ ହେଲେ ସେତେବେଳକୁ କଣ ହେଇଥିଲା ସେତେବେଳକୁ ଆମ ଦେଶ ସ୍ଵାଧୀନ ହୋଇନଥିଲା ଆମ ଦେଶ ଉଣେଇଶହ ସତଚାଳିଶ ଅଗଷ୍ଟ ପନ୍ଦର ତାରିଖ ଦିନ ସ୍ଵାଧୀନ ହେଲା ତ ଉଣେଇଶହ ଛତିଶ ମସିହାରେ ଦେଶ ସ୍ଵାଧୀନ ହୋଇନଥିବା ଯୋଗୁଁ ତ ଏଥିରେ ଓଡ଼ିଶାର ଭିତ୍ତିଭୂମିରେ କିଛି ବିକାଶ ହୋଇପାରିନଥିଲା ସେତେବେଳକୁ ଇଂରେଜ ମାନଙ୍କ ଅଧୀନ ଥିଲା ସେଥିପାଇଁ ଭାରତ ଆମର ସ୍ଵାଧୀନ ହୋଇନଥିଲା ସେଥିପାଇଁ କିଛି କାର୍ଯ୍ୟ କରାଯାଇ ପାରିନଥିଲା ତ ଏହା ରାଇଟ୍ ଆନ୍ସର ହେବ ଭାରତ ସ୍ଵାଧୀନ ହୋଇନଥିଲା ଜାତୀୟ ରାଜପଥ ପାଞ୍ଚଶହ ଷୋହଳର ଦୂରତା କେତେ ଜାତୀୟ ରାଜପଥ ପାଞ୍ଚଶହ ଷୋହଳ ନମ୍ବର ଜାତୀୟ ରାଜପଥ ଦୂରତା ହେଉଛି ଅପସନ୍ ଏ ଛଅ କିଲୋମିଟର କେଉଁ ରାଜପଥ ଭୁବନେଶ୍ୱର ଠାରୁ ପୁରୀ କାଳିଜାଇ ଦେଇ କୋଣାର୍କ ପର୍ଯ୍ୟନ୍ତ ଯାଇଛି କେଉଁ ରାଜପଥ ଭୁବନେଶ୍ୱର ଠାରୁ ପୁରୀ କାଳିଜାଇ ଦେଇକରି ତ କେଉଁଟା ହେବ ଅପସନ୍ ଟି ଜାତୀୟ ରାଜପଥ ଦୁଇଶହ ତିନି ଆୟ ଜାତୀୟ ଆୟ ବୃଦ୍ଧି କେଉଁ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା କେଉଁଟା ହେବ ନା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା ଜାତୀୟ ଆୟକୁ ବୃଦ୍ଧି କରିବା কেট্টৱেৰ কম্পানী কম্পানী ওড়িশাৰে এপৰ্যন্ত উপস্থিতি নাই ক' হ'ব অপশন চি এেঞ্জৰ এক্সচেঞ্জৰ সফ্টৱেৰ কম্পানীটাশাৰে এপৰ্যন্ত উপস্থিতি নাই চল নম্বৰ কু যমি চাছ উপযোগী কৰাৰ যোজনাৰ লক্ষ্য কোন পত জমি চাছ উপযোগী কৰবাৰ লক্ষ্য হ'ল অধিক খাদ্য শস্য উৎপাদন কৰিব অপচন এ ৰচৰ କେଉଁ ଶିକ୍ଷାବର୍ଷ ଠାରୁ କେନ୍ଦ୍ର ସରକାର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ନାମକ ଏକ ବହୁମୁଖୀ ଯୋଜନା କାର୍ଯ୍ୟ ବା ବହୁମୁଖୀ ଯୋଜନା ଶୁଭାରମ୍ଭ କରିଛନ୍ତି ଉଣେଇଶହରି ଦୁଇ ହଜାର ନଅ ରୁ ଦୁଇ ହଜାର ଦଶ ମଧ୍ୟରେ କୋରାପୁଟର କୋଇୟା ମାନେ ଶିକାର ହେଉଥିବା ଭୟଙ୍କର ରୋଗର ନାମ କଣ ତ ୟ କୋରାପୁଟର କୋଇୟା ମାନେ ଶିକାର ହେଉଥିଲେ ଅପସନ୍ ସି ହବ ରାଇଟ୍ ଆନ୍ସର ତାପରେ ଅପସନ୍ ଡି ଦେଖିବା ଅପସନ୍ ନଅ ଯିବା କେଉଁଟାରେ ଥୁମ୍ବା ବିଶୁବ ନାମକ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା ଏହା ରାଇଟ୍ ଆନ୍ସର ହବ ଥିରୁବନନ୍ତପୁରମ୍ କାହାକୁ ବେଠି କୁହାଯାଉଥିଲା ବେଠି କାହାକୁ କୁହାଯାଉଥିଲା ନା ରାସ୍ତା ରାଜା ପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପରିଶ୍ରମରେ କରୁଥିବା ଶ୍ରମଦାନକୁ ବେଠି କରାଯାଉଥିଲା ଅପସନ୍ ବିହ ରାଇଟର କେବେ ନୀଳଗିରି ଦଖଲ ହେଲା ନୀଳଗିରି ଉଣେଇଶହ ସତଚାଳିଶ ନଭେମ୍ବର ଚଉଦ ତାରିଖ ଦିନ ଦଖଲ ହୋଇଥିଲା କାହାର ନେତୃତ୍ୱରେ ରାଜାଙ୍କର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲା ଅପସନ୍ ବି ସୟଦ୍ କାସିମ ରଜବ ଲର୍ଡ ରିପନ୍ଙ୍କ ଦ୍ଵାରା ପ୍ରବର୍ତ୍ତିତ କେଉଁ ସଂସ୍ଥା ବା କେଉଁ ବ୍ୟବସ୍ଥା ଓଡ଼ିଆ ମାନଙ୍କ ମଧ୍ୟ ରାଜନୈତିକ ସଚେତନ ଜାଗ୍ରତ କରିଥିଲା ସଂସ୍ଥା ନା ସ୍ଥାନୀୟ ସ୍ୱାୟତ ଶାସନ ସଂସ୍ଥା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ସଭାପତିତ୍ୱ କରିଥିଲେ କିଏ ଓଡ଼ିଶାର ଶେଷ ସ୍ଵାଧୀନ ହିନ୍ଦୁ ରାଜା ଥିଲା ଓଡ଼ିଶାର ଶେଷ ସ୍ଵାଧୀନ ରାଜା ଥିଲେ ମୁକୁନ୍ଦ ଦେବ ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ଅଧିକା ସମୟ ପରୀକ୍ଷାରେ ଆସିଥାଉଛି କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଉଣେଇଶହ ସତର ଏପ୍ରିଲ ମାସରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ ଗାନ୍ଧିଜୀ ମୋତିହାରୀରେ ପହଞ୍ଚିଥିଲେ କେଉଁଠି ମୋତିହାରୀ ଭାରତ ଛଡ଼ା ଆନ୍ଦୋଳନ ପ୍ରସ୍ତାବକୁ ମୁମ୍ବାଇ ଅଧିବେଶନରେ କିଏ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ ଜନସାଧାରଣଙ୍କୁ ମୌଲାନା ଆବୁଲ କଲାମ ଆଜାଦ ଆହ୍ୱାନ ଦେଇଥିଲେ ଅପସନ୍ ସି ରାଇଟ୍ ଆନ୍ସର ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା ଉଣେଇଶହ ଏକଷଠି ମସିହାରେ ଆରମ୍ଭ ହୋଇଥିଲା ପୂର୍ବ ପାକିସ୍ତାନରେ ପାକିସ୍ତାନ ବିରୋଧରେ କେଉଁ ନେତାଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା ଜିବର୍ କେଉଁ ମସିହାରେ ନେପାଳ ବ୍ରିଟିଶ ଶାସନାଧିନ ହବ ଉଣେଇଶହ ଅଠରଶହ ଷୋହଳ ମସିହାରେ ଶ୍ରୀଲଙ୍କାର ପୁରାତନ ନାମ ସିଂହଳ କଣ ସିଂହଳ ପ୍ରତିବର୍ଷ ସାରା ବିଶ୍ୱରେ କେତେରୁ ଅଧିକ ଲୋକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ପ୍ରତିବର୍ଷ ପାଞ୍ଚ ଲକ୍ଷରୁ ଅଧିକ ଲୋକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ଵାରା ନିଯୁକ୍ତ ହୁଅନ୍ତି ରାଜ୍ୟ ନିର୍ବାଚନ ଆୟୁକ୍ତ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି ଭାରତ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ବିଷୟ ଉଲ୍ଲେଖ ରହିଛି ଅପସନ୍ ସି ଧାରା ତିନିଶହ ଛବିଶ ସାଙ୍ଗମାନେ ପଚିଶ ମାର୍କ ଆମେ ଦେଖିଲେ ଇତିହାସର ଓ ରାଜନୀତି ବିଜ୍ଞାନର ତା'ପରେ ଦେଖିବା ଇତିହାସ ଓ ରାଜନୀତି ବିଜ୍ଞାନର ସବଜେକ୍ଟ ଦେଖିବା ଅବଜେକ୍ଟ ତ ଆପଣମାନଙ୍କୁ କହି ରଖୁଛି ଯଦି ଆପଣମାନଙ୍କର କେତେ ସ୍କୋୟାର ରହିଲା ତାହା ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ ଚାଲନ୍ତୁ ସବଜେକ୍ଟ ଦେଖିବା ଏହାର ସବଜେକ୍ଟ କୋଶ୍ଚିନ୍ ହେଲା ଏକ ନମ୍ବର କହିଛି ଭାରତ ଛାଡ଼ ପ୍ରସ୍ତାବ କିପରି ଗୃହୀତ ହୋଇଥିଲା ଉଣେଇଶହ ବୟାଳିଶ ଜୁଲାଇ ଛଅ ତାରିଖରୁ ଚଉଦ ତାରିଖ ପର୍ଯ୍ୟନ୍ତ ପ୍ରଥମେ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସି ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା ସାଙ୍ଗମାନେ ଉଣେଇଶହ ବୟାଳିଶ ଜୁଲାଇ ଛଅ ତାରିଖରୁ ଉଣେଇଶହ ବୟାଳିଶ ଜୁଲାଇ ଛଅରୁ ଚଉ ତାରିଖ ପର୍ଯ୍ୟନ୍ତ ପ୍ରଥମେ ଗୋଟେ ନା ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ବସିଲା ଏହି ୱାର୍ଦ୍ଧାଠାରେ ଯେଉଁ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବସିଲା ସେଇଠି କ'ଣ କରାଗଲା ଭାରତ ଛାଡ଼ ପ୍ରସ୍ତାବକୁ ଗ୍ରହଣ କରାଗଲା ତ ଏଇଠି ଆପଣମାନଙ୍କ ସଟାଇପ୍ କୋଶ୍ଚିନ୍ ମୋତେ ଆସିବ ଭାରତ ଛାଡ଼ ପ୍ରସ୍ତାବକୁ କେଉଁଠି କେଉଁଠାରେ କ'ଣ କରାଗଲା କେଉଁ କମିଟିରେ ବୈଠକ ବସାଗଲା ତ ପ୍ରଥମ ହେବ ୱାର୍ଦ୍ଦା ଠାରେ ତ ଏହି ୱାର୍ଦ୍ଦା ଠାରେ ଯେଉଁ ବୈଠକ ବସିଲା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଏଇଟା କେଉଁ ପ୍ରସ୍ତାବକୁ ଆଗତ କରାଗଲା ନା ଭାରତ ଛାଡ଼ ପ୍ରସ୍ତାବ ଉଣେଇଶହ ବୟାଳିଶ ମସିହା ଅଗଷ୍ଟର ସାତ ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ସଭାପତିତ୍ୱ କରିଥିଲେ ସେତେବେଳେ କି ମୌଲାନା ଆବୁଲ କଲାମ ଆଜାଦଙ୍କ ପ୍ରାରମ୍ଭ ଭାଷଣରେ ଭାରତ ଛାଡ଼ ଆନ୍ଦୋଳନ ସମର୍ଥନ ବା ଭାରତ ଛାଡ଼ ଆନ୍ଦୋଳନର ଅର୍ଥର ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ଜନସାଧାରଣଙ୍କୁ କଣ କଲେ ଆହ୍ୱାନ ଦେଲେ ଏଇ ଯୋଉ ଉଣେଇଶହ ବୟାଳିଶ ଅଗଷ୍ଟ ସାତ ତାରିଖ ଦିନ ମୁମ୍ବାଇ ଠାରେ କଣ କରାଗଲା କଂଗ୍ରେସର ଯୋଉ ସାଧାରଣ ଅଧିବେଶନରେ সভাপতি কি মৌলা না আবুল কালাম আজাদ এই মৌলা না আবুল কালাম আজাদ প্রারম্ভিক ভাষণ দে ভাষণ দে কো না ভাষণ দেওয়া ফলে কখন ভাষণ দিয়ে না ভাষণে কে যে ভারত ছাড়া আন্দোলন অর্থ কু সে ব্যাখ্যা করে এবং জনসাধারণ কী শান্তিপূর্ণ ও অহিংসা উপায় আন্দোলন করা কু আন্দোলন না ভারত ছাড়া আন্দোলন করা বলে জনসাধারণ সে আহ্বান দিয়ে কে

ଅଗଷ୍ଟ ଆଠ ତାରିଖ ଦିନ ବିପୁଳ ଉତ୍ସାହ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା କଂଗ୍ରେସ କେବେ ଅନୁମୋଦନ କଲା ଅଗଷ୍ଟ ଆଠ ତାରିଖ ଦିନ ତ ଚାରିମିନିଟ ଗାନ୍ଧି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ସ୍ଵାଧୀନତା ଆମର ପ୍ରାପ୍ୟ ଗାନ୍ଧିଜୀ କଣ କଲେ ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ କହିଲେ ଆମର ସ୍ଵାଧୀନତା ଆମକୁ ଯେମିତି ହେଲେ ପାଇବାକୁ ପଡ଼ିବ ସେଥିପାଇଁ ଗୋଟିଏ ମନ୍ତ୍ର ମଧ୍ୟ ଦେଲେ ସେହି ମନ୍ତ୍ରଟି ହେଉଛି କର ବା ମର ଯାହାକୁ ଡୁ ଅର୍ ଡାଏ ବୋଲି କୁହାଯାଏ ତ ଗାନ୍ଧିଜୀ କ'ଣ କହିଲେ ଏ ଗୋଟିଏ ମନ୍ତ୍ର ଦେଲେ ଭାରତୀୟମାନେ କର ବା ମର ଆମକୁ କ'ଣ ଦରକାର ସ୍ଵାଧୀନତା ଦରକାର ଆମ ମାତୃଭୂମିକୁ ଆମେ ସ୍ଵାଧୀନ କରିବା ପାଇଁ କିମ୍ବା ସେଥିପାଇଁ ମରିବା ଆମ ମାତୃଭୂମିକୁ ଆମେ ସ୍ଵାଧୀନ କରିବା କିମ୍ବା ସେଥିପାଇଁ ମରିବା ବୋଲି ଗାନ୍ଧିଜୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ ଥିଲା ଭାରତ ଆନ୍ଦୋଳନ ସମ୍ପର୍କରେ ତାପରେ ଦେଖିବା ଅରେକ୍ ହେଉଛି କ୍ୟାବିନେଟ୍ ମିଶନର ପ୍ରସ୍ତାବ ଗୁଡ଼ିକ କଣ ଥିଲା ଲେଖ ଏକ ମିବିଟି ହେଲା ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ ହସ୍ତାନ୍ତର କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇ କ୍ୟାବିନେଟ୍ ମିଶନକୁ ପ୍ରତିନିଧିକୁ ଭାରତକୁ ପଠାଇଲେ ଏହି ମିଶନ ଉଣେଇଶହ ଛୟାଳିଶ ମାର୍ଚ୍ଚ ଚବିଶ ତାରିଖରେ ଦିଲ୍ଲୀଠାରେ ଆସି ପହଞ୍ଚିଲା ଏହି କ୍ୟାବିନେଟ ବିଷୟର ମୁଖ୍ୟ ପ୍ରସ୍ତାବ ଗୁଡ଼ି ଥିଲା କଣ ନା ବ୍ରିଟିଶ ଶାସିତ ପ୍ରଦେଶ ଏବଂ ଭାରତୀୟ ଦେଶୀୟ ରାଜ୍ୟ ଗୁଡ଼ିକୁ ନେଇ ଏକ ସଂଘ ଗଠିତ ହୋଇ ବ୍ୟବସ୍ଥାପକ ସଭା ଏବଂ ଶାସନ ପରିଚାଳନା ହେବାର ବ୍ୟବସ୍ଥା ରହିଲା ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଏବଂ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ ଦୁଇଶହ ଛୟାନବେ ଜଣ ଏବଂ ଦେଶୀୟ ରାଜ୍ୟ ମାନଙ୍କରୁ ତେୟାନବେ ଜଣ ପ୍ରତିନିଧିକୁ ନେଇ ମୋଟ ତିନିଶହ ଅଣାନବେ ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯିବ ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିରୁ ଜଣେ ପ୍ରତିନିଧି ସହିତ କଂଗ୍ରେସରୁ ଛଅ ଜଣ ମୁସଲିମ୍ ଲିଗରୁ ପାଞ୍ଚ ଜଣ ଏବଂ ଖ୍ରୀଷ୍ଟିଆନ ଶିଖ ପ୍ରାଶୀ ସମ୍ପ୍ରଦାୟରୁ ଜଣେ ଲେଖାଏଁ ମୋଟ ଚଉଦ ଜଣ ପ୍ରତିନିଧିକୁ ନେଇ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେବ ତାପରେ ଦେଖିବା ମିଶନ ଶକ୍ତିର ଉଦ୍ଦେଶ୍ୟ କାର୍ଯ୍ୟ ଗୁଡ଼ିକୁ କଣ ଜନୀ ସୁରକ୍ଷା ଯୋଜନା ମାଧ୍ୟମରେ ସେମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ଦୁଇ ହଜାର ଏକ ମସିହା ମାର୍ଚ୍ଚ ଆଠ ତାରିଖରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ସେଗୁଡ଼ିକର ଦୃଢ଼ୀକରଣ କରି ସେଗୁଡ଼ିକ ମାଧ୍ୟମରେ ଓଡ଼ିଶା ଓଡ଼ିଶାରେ ମହିଳାମାନଙ୍କ ସାମାଜିକ ତଥା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ହେଉଛି ମିଶନ ଶକ୍ତିର ଉଦ୍ଦେଶ୍ୟ ଏହା ତିନି ମିଟି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି ଦିଆଯାଇଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଦଳର ସଂରକ୍ଷଣ ଓ ପ୍ରସାର ଋଣ ଯୋଗାଇବା ବ୍ୟବସ୍ଥା କରିବା ନୂତନ ସ୍ୱୟଂ ସହାୟକ ଗୋଷ୍ଠୀର ଗଠନରେ ସହାୟତା କରିବା ଏବଂ ଅନ୍ୟାନ୍ୟ ବିଷୟରେ ତାଲିମ ପ୍ରାପ୍ତ ହେଉଛି ମିଶନ ଶକ୍ତିର ପ୍ରମୁଖ କାର୍ଯ୍ୟ ତାପରେ କିମ୍ବାରେ କହିଛି ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ଓଡ଼ିଶାରେ କେବେଠାରୁ କାର୍ଯ୍ୟକାରୀ ହେଉଛି ଏବଂ ଏହାର ମୂଳ ଲକ୍ଷ୍ୟ କଣ ଏହା ପରେ ସରକାର କେଉଁ ଯୋଜନା କାର୍ଯ୍ୟକାରୀ କରିଥିଲେ ଏବଂ ଏଥିରେ କି କି ବ୍ୟବସ୍ଥା ରହିଛି ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ଉଣେଇଶହ ଛୟାନବେ ମସିହା ଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି ଏହାର ମୂଳ ମନ୍ତ୍ର ହେଲା ସମସ୍ତ ଶିଶୁଙ୍କ ପାଖରେ ପ୍ରାଥମିକ ଶିକ୍ଷା ସୁବିଧାକୁ ପହଞ୍ଚେଇବା ପ୍ରାଥମିକ ପାଠ ପଢା ଛାଡି ଚାଲୁ ଯାଉଥିବା ବିଦ୍ୟାର୍ଥୀଙ୍କ ଶତକଡା ଦଶ କମେଇବା ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀ ମାନଙ୍କର ବିଦ୍ୟା ଆହରଣ କୃତିକୁ ଶତକଡା ପଚିଶକୁ ବଢେଇବା ପାଇଁ କନ୍ୟା ଶିଶୁ ଅବହେଳିତ ସାମାଜିକ ଗୋଷ୍ଠୀର ଶିଶୁ ଶିକ୍ଷା ପ୍ରତି ଆକର୍ଷିତ କରିବା ଏହାପରେ ସରକାର ସର୍ବଶିକ୍ଷା ଅଭିଯାନ ଯୋଜନା ଲାଗୁ କଲେ ଏହି ଯୋଜନା ମାଧ୍ୟମରେ ସମଗ୍ର ଓଡିଶାରେ ନୂତନ ବିଦ୍ୟାଳୟ ସବୁ ସ୍ଥାପନ କରାଗଲା ଏହି ଯୋଜନା ମାଧ୍ୟମରେ ପିଲାମାନଙ୍କୁ ମାଗଣାରେ ପୁସ୍ତକ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଗଲା ସୁଭାଷ ଚନ୍ଦ୍ର ବୋଷ କେଉଁ କାରଣ ପାଇଁ କଂଗ୍ରେସ ତ୍ୟାଗ କରିଥିଲେ ଏବଂ ସେ କେଉଁ ନୂତନ ରାଜନୈତିକ ଦଳ ଗଠନ କରିଥିଲେ ତା ଉପରେ ଆଲୋଚନା କର ସୁଭାଷ ଚନ୍ଦ୍ର ବୋଷ ଉଣେଇଶହ ଅଣଚାଳିଶ ମସିହାରେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁବାସ ତ୍ରିପୁରାର ଅଧିବେଶନରେ ସଭାପତି ହୋଇଥିଲେ ଏହି ଅଧିବେଶନ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ ସେ କଂଗ୍ରେସ ତ୍ୟାଗ ମଧ୍ୟ କରିଥିଲେ ଉଣେଇଶହ ଅଣଚାଳିଶ ମେ ତିନି ତାରିଖରେ ସୁବାସ ଫର୍ୱାର୍ଡ ବ୍ଲକ ନାମକ ଏକ ନୂତନ ରାଜନୈତିକ ଦଳ ଗଠନ କରିଥିଲେ ମିଳିତ ସଂସଦୀୟ କମିଟିର ଭୂମିକା କଣ ଥିଲା ଉଣେଇଶହ ତେତିଶ ମସିହା ଏପ୍ରିଲ ମାସରେ ବ୍ରିଟିଶ ପାର୍ଲାମେଣ୍ଟର ଉଭୟ ଗୃହରେ ଷୋହଳ ଜଣ ସଦସ୍ୟଙ୍କୁ ନେଇ ଲର୍ଡ ଲିଲକ୍ଷତାରେ ଏକ ମିଳିତ ସଂସଦୀୟ କମିଟି ଗଠିତ ହୋଇଥିଲା ଉଣେଇଶହ ଚଉତିରିଶ ମସିହା ନଭେମ୍ବରରେ କମିଟି ତାଙ୍କର ବିବରଣୀ ଶ୍ୱେତ ପତ୍ର ଘୋଷିତ ନୂତନ ଓଡ଼ିଶା ପ୍ରଦେଶ ସହିତ ସୀମା ନିର୍ଦ୍ଧାରଣ କମିଟି ପ୍ରସ୍ତାବକୁ ଜୟପୁର ଅଂଶଧାରୀ ଜମିଦାରୀ ଅଂଶ ଜଳନ୍ତର ସାଲିହା ଏବଂ ପାରଳାଖେମୁଣ୍ଡି ସହିତ ପାଳାଖେମୁଣ୍ଡି ଜମିଦାରୀ ଏକ ଅଂଶ ଯୋଗ ଅଂଶ ଯୋଗ କଲା ଏହା ଦ୍ଵାରା ସେତପଦରେ ଥିବା ଓଡ଼ିଶା କ୍ଷେତ୍ର ବଳ ଏକୋଇଶ ହଜାର ପାଞ୍ଚଶହ ପଞ୍ଚାବନ ବର୍ଗ ମାଇଲରୁ ବୃଦ୍ଧି ପାଇ କେତେ ହେଲା ବତିଶ ହଜାର ଛଅଶହ ପଞ୍ଚାବନ ବର୍ଗ ମାଇଲ ହେଲା ଭାରତ ଓ ନେପାଳ ମଧ୍ୟରେ ଶାନ୍ତି ଓ ବନ୍ଧାର ଚୁକ୍ତିନାମା କେବେ ସ୍ୱାକ୍ଷରିତ ହୋଇଥିଲା ଉଣେଇଶହ ପଚାଶ ମସିହା ଦୁଇ ଦେଶ ପଚାଶ ମସିହାରେ ଦୁଇ ଦେଶ ଭାରତ ଓ ନେପାଳ ମଧ୍ୟରେ ଶାନ୍ତି ଓ ବନ୍ଧର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଏଥିରେ ସୂଚିତ ହୋଇଥିଲା ଯେ ଉଭୟ ଦେଶ ମିଳିତ ଭାବରେ ବିଦେଶ ଶତ୍ରୁକୁ ମୁକାବିଲା କରିବା ଅନ୍ୟ ଦେଶର ଯୁଦ୍ଧ ସାମଗ୍ରୀ କିଣିବା ପୂର୍ବରୁ ନେପାଳ ଭାରତ ସହିତ ପରାମର୍ଶ କରିବ ବୋଲି ଏଠି ଉଲ୍ଲେଖ ମଧ୍ୟ ଥିଲା ଉଣେଇଶହ ପଚାଶ ମସିହା ଜୁଲାଇ ଏକତିରିଶ ତାରିଖରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା ତିନି ନମ୍ବର ଭୁବନେଶ୍ୱର ଓ ସିପିଲିମା ଠାରେ ପ୍ରତିଷ୍ଠିତ କରାଯାଇଥିବା କେଉଁ ଦୁଇ ଅନୁଷ୍ଠାନ କୃଷି ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଛି ଭୁବନେଶ୍ୱରଠାରେ ପ୍ରତିଷ୍ଠିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଗବେଷଣା କାର୍ଯ୍ୟ କରୁଛି ସମ୍ବଲପୁରର ବିଶ୍ୱ ନିକଟସ୍ଥ ସିପିଲିମା ଠାରେ ପ୍ରତିଷ୍ଠିତ କୃଷି ମହାବିଦ୍ୟାଳୟ ମଧ୍ୟ କୃଷି ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଛି ତାପରେ ଦେଖିବା ଭାରତ ସହ ପୁଦୁଚେରୀ ମିଶ୍ରଣ ସମ୍ପର୍କରେ ଲେଖ ଉଣେଇଶହ ଚଉତିରିଶ ମସିହା ଅକ୍ଟୋବର ମାସରେ ପୁଦୁଚେରୀରେ ଜନମତ ନିଆଯାଇଥିଲା ଯେ ନିଆଯାଇଥିଲା ଏବଂ ଏହା ଭାରତ ସପକ୍ଷ କରାଯାଇଥିଲା ଉଣେଇଶହ ଚଉବନ ନଭେମ୍ବର ଏକ ତାରିଖ ଦିନ ପୁଦୁଚେରୀର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ହାତକୁ ଆସିଥିଲା ଫରାସୀ ଜାତୀୟ ସଭା ମିଶ୍ରଣକୁ ଉଣେଇଶହ ବାଷଠି ମେ ମାସରେ ଅନୁମୋଦିତ କରିଥିଲା ପୁଦୁଚେରୀ ଭାରତରେ ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଛି ତାମିଲନାଡୁ ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ ଦଳର ସୃଷ୍ଟି କିପରି ହୋଇଥିଲା ତାମିଲ ଜାତୀୟତାବାଦୀ ନେତା ଏସ ଜେଭି ଚଲବ ନାୟକ ଉଣେଇଶହ ପଚାଶ ମସିହାରେ ଫେଡେରାଲ ଦଳ ଗଠନ କରି ତାମିଲ ମାନଙ୍କ ଦାବି ଉପସ୍ଥାପନ କଲେ ତାଙ୍କ ପରେ ଲିଙ୍ଗମ ଦଳର ନେତୃତ୍ୱ ନେଇ ଫେଡେରାଲ ଦଳକୁ ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ ନାମକ ନାମରେ ପରିବର୍ତ୍ତିତ କରିଥିଲେ ଫ୍ରେଣ୍ଡସ୍ ଇଏ ଥିଲା ଆପଣମାନଙ୍କର ଭୂଗୋଳ ସରି ଇତିହାସର ସବଜେକ୍ଟ ଓ ଅବଜେକ୍ଟ ତାପରେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଇତିହାସ ସରି ଆମର ଭୂଗୋଳ ଅର୍ଥନୀତି ବିଷୟ ଦେଖିବା ଇତିହାସ ରାଜନୀତି ବିକାଶ ହେଲା ତାପରେ ଆମେ ଦେଖିବା ଭୂଗୋଳ ଏବଂ ଅର୍ଥନୀତି ତ ସେତେବେଳେ ପର୍ଯ୍ୟନ୍ତ ଆମ ଥିଲେ ଜଡ଼ିତ ହୋଇ କରନ୍ତୁ ଏବଂ ଆପଣମାନେ ମଧ୍ୟ ଏମିତି ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଯାହାଫଳରେ ଆପଣମାନଙ୍କର ଅଭ୍ୟାସ ପରିଣତ ହେବ ଏବଂ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ